ଦୌଡ଼ ଧାପଡ଼ର ବ୍ୟସ୍ତତା ଜୀବନ ଭିତରୁ 3 ଦିନର ବିରତି ମିଳିଛି, ଛୁଟି 3 ଦିନ ମିଳିଛି, ଖୁସି ଲାଗୁଛି। ଏବେଠୁ ଏଙ୍ଗ୍ଜାଇଟିଜ୍ ବି ବଢ଼ିଯାଉଛି କି 3 ଦିନ ପରେ ପୁଣି ସେଇ office, back to normal life. କିନ୍ତୁ ଏଇ ଯେଉଁ 3 ଦିନଟା ବହୁତ ଭଲ ଲାଗୁଛି, ଶାନ୍ତି ଶାନ୍ତି ଲାଗୁଛି। ସକାଳୁ ଜଲ୍ଦି ଉଠିବାର ଟେନସନ୍ ହିଁ ନାହିଁ, ଆରାମସେ ସବୁ କାମ କରିବାର ଯେଉଁ ରିଲାକ୍ସଟା ରହୁଛି। ତା ଭିତରେ ଟିକେ ସକାଳୁ ସକାଳୁ ନନାଙ୍କର ମୋର ଟିକେ ଗପସପ। ନନାକୁ ଶାଗ ବାଛିବା ପାଇଁ ବହୁତ ବଢ଼ିଆ ଲାଗେ। ତାଙ୍କୁ ଏଇ ବଛା ବଛି କାମ ଦେଇଦେଲେ ସେ ତାଙ୍କର ସେ ବସିକି ଧୀରେ ସୁସ୍ଥେ କରୁଥିବେ। ମୁଁ ଟିକେ ମିଶିରି ପାଣି ପିଇକି, ତାଙ୍କୁ ତ ଦେଇ ଦେଇଥିଲି, ମୁଁ ଟିକେ ପିଇଲି, ତାଙ୍କ ସହିତ ବସିକି ଟିକେ ଗପସପ ହେଲି। ତାଙ୍କ ସହିତ ତ ପୁଣି ଟିକେ ଟାଇମ୍ ପାସ୍ କରିବାର ଅଛି। ବୋଉ ଥିଲେ ଏଇସବୁ କାମ ସିଏ କରେ। ସିଏ ବାଛୁଥିବେ, ଶାଗ ବାଛୁଥିବେ, ବୋଉ ତାର ଗପୁଥିବ, ସିଏ ତାଙ୍କ କଥା କହୁଥିବେ, ହେଉଥିବ। ଏବେ ଟିକେ ଆମକୁ ବି ଟାଇମ୍ ଦେବାର ଅଛି। ନନାଙ୍କର କ୍ଷୀର ସର ବହୁତ ପସନ୍ଦ, ତ ସର ଥିଲା ଯେଉଁ ଚିନି ପକାଇ ଦେଇକି ତାଙ୍କୁ ଖାଇବାଟା ଦେଇଦେଲି। ଦେଖନ୍ତୁ, ଯାହା ବି ହେଇଯାଉ, ମୁଁ ଯେତେ ଯୁଆଡ଼େ କାମରେ ବାହାରେ, ଅଫିସ୍ ବାହାରେ, ବୋଉ ଯେହେତୁ ନାହିଁ, ନନାଙ୍କୁ ତାଙ୍କର ବ୍ରେକଫାଷ୍ଟଟା ଦେଇଦେଲା ପରେ ମୋ ମନ ଶାନ୍ତି। ତାଙ୍କୁ ସେଇ ଖାଇବାଟା ଦେଇ ସାରିଲା ପରେ ଗୋଟେ ମୁଣ୍ଡରୁ ଗୋଟେ ବଡ଼ ଟେନସନ୍ ଯାଏ, ମାନେ ରିଲାକ୍ସ ଲାଗେ କି ହଁ, ମୁଁ ଏବେ ବର୍ତ୍ତମାନ ଦ୍ୱିପହର ପର୍ଯ୍ୟନ୍ତ ମୋ କାମ ମୁଁ ଆରାମସେ କରିପାରିବି। ତେଣୁ କରିକି ତାଙ୍କ ଖାଇବାଟା ଦେଇଦେଲା ମାନେ ମୋର ଚିନ୍ତା ମୁକ୍ତ ମୁଁ ହେଇଗଲି। ତାଙ୍କୁ ଚକୁଳି ଆଉ ସର, ଚିନି, କଦଳୀ ପଡ଼ିଥିଲେ ତାଙ୍କର ଆହୁରି ଫେଭରାଇଟ୍। ବାକି ତାଙ୍କ ପରେ ମୋର ଆସିଲା ମୋର ମୋଷ୍ଟ କମ୍ଫର୍ଟ ଫୁଡ଼୍, ରୁଟି ଚା। ଏଇଟା ମୋର ଡେଲି ବେସିସ୍ରେ, ମାନେ ମୁଁ ସକାଳୁ ଯଦି କିଛି ଖାଇନଥିବି ବି, ତାହେଲେ ରୁଟି ଚା ଖାଇ ଦେଇଥିବି। ନହେଲେ ନାହିଁ, ଯଦି ମିଶ୍ରି ପାଣି ପିଇଲି ତ ଗାଧେଇ ପାଧେଇ ସାରିକି ରୁଟି ଚା ଗୋଟେ, ଏଇଟା ମୋର କମ୍ପଲସରି, ଏଇଟା ମୋର କମ୍ଫର୍ଟ ଫୁଡ଼୍। ତା ସହିତ ଟିକେ କାମ ଥିଲା, ବହୁତ କାମ ଥିଲା, ଟିକେ ନୁହଁ, ବହୁତ କାମ ଥିଲା। କାମ ସାରିଦେଲା ପରେ ଆଉ ଫଟାଫଟ ଦ୍ୱିପହର ଖାଇବା, ମାନେ ମୁଁ ଅଧା ଅଧି କିଛି କିଛି ରେଡ଼ି କରିଦେଇଥିଲି। ଦେଖିଥିଲେ କଖାରୁ ଫୁଲ ଭଜା, ଶାଗ ଭଜା, ଓଭିୟସଲି ସେମ୍ ଜିନିଷ ଯାହା ଦେଖିଥିଲେ ସକାଳୁ ଟିକେ ପ୍ରି ପ୍ରେପ୍ଟା ହେଉଥିଲା। ଲଞ୍ଚରେ ମେନ୍ୟୁରେ ସେଇଟା ହିଁ ତ ରହିବ ନା। ତ ଆଉ ଟାଇମ୍ ନଥିଲା ଆଉ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଫଟାଫଟ ମୁଁ କହିଲି ନାଇଁ, ଆଗ ରୋଷେଇ କାମଟା ସାରିଦେବା, ତାପରେ ଚେଞ୍ଜ କରିବା ଆରାମସେ। ମୁହଁ ଫୁହଁ, ମୁହଁ ଗୋଡ଼ ହାତ ଧୁଆ ଧୁଇ କରିକି ଟିକେ ଖାଇବା। ମଝିରେ ଗୋଟେ ଶାଗ ଆଣିଥିଲି, ଏତେ ଖରାପ ଲାଗୁଥିଲା, ଖାରିଆ ଲାଗୁଥିଲା, ବିଲକୁଲ ଭଲ ଲାଗିଲାନି। ଏଇ ଶାଗଟା ମାନେ ମୋ ଟାଇପ୍ର, ମାନେ ମୋ ଭଳିଆ ଯେଉଁମାନେ ଶାଗ ପ୍ରେମୀ ଏତେ ବି ହେଇନଥିବେ, ସେମାନେ ଟିକେ ନର୍ମାଲି ଚୁଜି ହେଇଥାନ୍ତି। କିନ୍ତୁ ଯେଉଁମାନେ ଶାଗ ପ୍ରେମୀ ହେଇଥାନ୍ତି ନା, ତାଙ୍କୁ ମାନେ ଏପଟ ସେପଟ ଟିକେ ହେଲେ ବି ସେମାନଙ୍କର ଆଡ଼ଜଷ୍ଟ ହେଇଯିବ। କିନ୍ତୁ ମୁଁ ଯେହେତୁ ଶାଗ ପ୍ରେମୀ ନୁହେଁ, ତେଣୁକରି ବହୁତ କମ୍ ଖାଏ। କିନ୍ତୁ ଯେତିକି ଖାଏ, ଭଲ ଶାଗ ହେଇଥିଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ତ ଆଜିର ମେନୁ ଶାଗ ଭଜା, କଖାରୁ ଫୁଲ ଭଜା। ଏଇ ଚିପ୍ସଟା ଅଣା ହେଇଥିଲା, ଗୀତା ଭବନରୁ ଅଣା ହେଇଥିଲା। ତା ସହିତ ଟିକେ ପଖାଳ ପାଣି ହେଇଛି। ମସ୍ତ ଜବରଦସ୍ତ ଖାଇବାଟା ହେଇଗଲା। ଏତିକି ଖାଇଲା ପରେ, ଛୁଟି ଦିନରେ ଘରେ ରହିଲା ପରେ କ'ଣ କାମ କହିଲେ? ମୁଁ ଏବେ କହିବିନି କିଛି, ଆପଣମାନେ କହିବେ କ'ଣ କାମ। ଜାଣିଛନ୍ତି ମୋ କଥା, ଖାଇସାରିଲା ମାନେ ଶୋଇବା କଥା। ଏମିତି ତୋରାଣି ପାଣି ପିଇ ସାରିଲା ପରେ ଆଉ କ'ଣ କିଛି ଦେଖାଯିବ ଆଖିକୁ? ତ କିଛି ବି ଦେଖାଯିବନି। ଇଚ୍ଛା ହେବ ଖାଇ ଦେଇକି ପେଟ ଟୁଲ୍ କରିଦେଇକି ଟିକେ ଶୋଇପଡ଼ିବା। କିନ୍ତୁ ସବୁ କାମ ନ ସରିଲା ପର୍ଯ୍ୟନ୍ତ କ'ଣ ଶାନ୍ତିରେ ଶୋଇ ହେବ କି? ସେଇଟା ହେବନି ନା। ସବୁ ଜିନିଷ ପଡ଼ିଥିବ ସିଆଡ଼େ, ଶୋଇପଡ଼ିବା, କସ୍ମିନ୍ କାଳେ ସେଇଟା ହେଇପାରିବ ନାହିଁ, ଯେଉଁମାନେ ଆମମାନଙ୍କ ଭଳିଆ ହ୍ୟାବିଟ୍ ଥିବ। ତ ଏଇସବୁ ବାସନ ତିକ ଗଦାକ ଯାକ ଘଷି ମାଜିକି ଚକାଚକ କରିଦେଲା ପରେ ଡନ୍ ହେଇଗଲା। ବର୍ତ୍ତମାନ ମୁଁ ଚାଲିଲି ଶୋଇବା ପାଇଁ। ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଆରାମସେ ଶୋଇପଡ଼ନ୍ତୁ।